ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ସହରର ବିଭିନ୍ନ ଭାଗରେ ରହିଛି ଅନେକ ଛୋଟ ବଡ଼ ପ୍ରାଚୀନ ମନ୍ଦିର। ସୁବର୍ଣ୍ଣପୁର ନିଜର ଐତିହ୍ୟ ଓ ଲୋକ ପରମ୍ପରାରେ ଯେତିକି ପ୍ରସିଦ୍ଧ, ମାଟିର ଲୋକକଥାକୁ ନେଇ ସେତିକି ଚର୍ଚ୍ଚିତ। ବିଶେଷ କରି ସପ୍ତମ ଅଷ୍ଟମ ଶତାବ୍ଦୀରେ ଏ ମାଟିର ଏକ ଅମର ପ୍ରେମ କାହାଣୀକୁ ନେଇ ନିର୍ମିତ ଶଶିସୁନା ମନ୍ଦିର ଆଜି ବି ପ୍ରେମର ଶାଶ୍ୱତ ଗୀତକୁ ଗାଇ ଚାଲିଛି। ସହର ମଧ୍ୟରେ ଥିବା ଶଶିସେନା ମନ୍ଦିରଟି ଯେତିକି ପୁରୁଣା, ସେତିକି ପ୍ରାଚୀନ ଏହି ମନ୍ଦିରର କିମ୍ବଦନ୍ତୀ ଓ ଇତିହାସ। ଏକଦା ସୁବର୍ଣ୍ଣପୁର ରାଜ୍ୟର ରାଜକୁମାରୀ ଶଶିସେନା ଅହିମାଣିକ୍ୟ ଓ ତନ୍ତ୍ର ସାଧିକା ଜ୍ଞାନ ଦେଇ ମାଲୁକାଣୀକୁ ନେଇଥିବା ତ୍ରିକୋଣୀୟ ପ୍ରେମ କାହାଣୀକୁ ବହନ କରୁଛି ଏହି ସୁରମ୍ୟ ମନ୍ଦିର। ରାଜକୁମାରୀ ଶଶିସେନା ଓ ଅହିମାଣିକ୍ୟର ଉତ୍ସର୍ଗୀକୃତ ପ୍ରେମ ହିଁ ମନ୍ଦିରର ପ୍ରତିଟି କ୍ଷେତ୍ରରେ ହେଉଛି ପ୍ରତିଫଳିତ। ତେବେ ଏହି ନିଆରା ପ୍ରେମ ମନ୍ଦିରଟି ନିଜର ପ୍ରେମ କଥାକୁ ନେଇ ସାରା ଦେଶରେ ଏକ ବିରଳ ସ୍ମୃତି ବହନ କରି ବୋଲି କହନ୍ତି ସଂସ୍କୃତି ଗବେଷକ। ଶଶିସେନା ମନ୍ଦିର ଖାଲି ଗୋଟେ ମନ୍ଦିର ନୁହେଁ, ସେ ଏଇଟା ସବୁଦିନ ଲାଗି ଗୋଟେ କିମ୍ବଦନ୍ତୀ ହେଇକରି ରହିବା। ଯେତେବେଳେ ବି ଏସ୍ପେସିଆଲି ଭେଲେଣ୍ଟାଇନ୍ ଡେ ଆସି ଏଇଟା ବହୁତ ମନେ ପଡ଼୍ସି। ଗୋଟେ ସମୟ ଥିଲା ଯେତେବେଳେ ଅହିମାଣିକ୍ୟ ଏବଂ ଶଶିସେନା ଭିତରେ ଭଲ ପାଇବାର ଥିଲା। ସେମାନେ ଆସିକରି ସୋନପୁର ଅଞ୍ଚଳରେ ଯେତେବେଳେ ଆସିଥିଲେ, ଆମେ ଜାଣିଛୁ ଯେ ସୋନପୁର ପ୍ରାଚୀନ ଦିନଠାନୁ ଇନେ କଳା ସଂସ୍କୃତି ସାଙ୍ଗେ ଇନେ ସବୁବେଳେ ତନ୍ତ୍ର ମନ୍ତ୍ରର ସହର ବୋଲି ସୋନପୁରକେ କୁହାଯାଏସି। ଏଇ ମନ୍ଦିରକେ ସମସ୍ତେ ସୋର କରସନ୍ ପ୍ରେମର ବାର୍ତ୍ତା ହିସାବରେ। ଜ୍ଞାନଦେଇ ମାଳୁଣୀ ବହୁତ ଭଲ ପାଉଥିଲେ ଅହିମାଣିକ୍ୟକେ, ଏବଂ ଶଶିସେନା ବି ଭଲ ପାଉଥିଲେ। ଜ୍ଞାନଦେଇ ମାଳୁଣୀ ଅହିମାଣିକ୍ୟକେ ରାତିରେ ଭେଣ୍ଡା କରିକି ରଖୁଥିଲେ ଏବଂ ଦିନବେଳେ ମେଣ୍ଢା କରୁଥିଲେ। ରାତିରେ ଯେନ୍ ଭେଣ୍ଡା ହେଉଥିଲା କରୁଥିଲେ ସେ ତାଙ୍କର କାମନା ବାସନାକେ ଚରିତାର୍ଥ କରୁଥିଲେ। ଏବଂ ଶଶିସେନା ରାଜକୁମାରୀକେ ଖୋଜି ନିରାଶ ହେଇଥିଲେ, ସେଥିରେ ପାଇଥିଲେ କିନ୍ତୁ ସଫଳ ହେଇପାରି ନାଇଥିଲେ। ଏବଂ ଶେଷରେ ରାଜକୁମାରୀ ଶଶିସେନା ସର୍ପ ହେଇକି ଆଣି ପଳେଇ ଯାଇଥିଲେ, ଜ୍ଞାନଦେଇ ମାଳୁଣୀ ପଥର ପାଲଟି ଯାଇଥିଲେ ଏବଂ ଅହିମାଣିକ୍ୟ ଉଭାନ ହେଇଯାଇଥିଲେ। ପ୍ରେମ ସଫଳ ନାଇଥିଲା କିନ୍ତୁ ପ୍ରେମ ଚିରନ୍ତନ ସତ୍ୟରେ ପରିଣତ ହେଇଥିଲା, ଉତ୍ସର୍ଗୀକୃତର ରୂପ ନେଇଥିଲା। ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ଅପୂର୍ବ ମାଟି ସୁବର୍ଣ୍ଣପୁର। ତାନ୍ତ୍ରିକ ପରମ୍ପରାରେ ସୁବର୍ଣ୍ଣପୁରର ରହିଛି ଯଥେଷ୍ଟ ପ୍ରସିଦ୍ଧି। ଶବର ରାଜକୁମାର ଅହିମାଣିକ୍ୟ, ଅମରାବତୀର ରାଜା ବିକ୍ରମ କେଶରୀଙ୍କ କନ୍ୟା ରାଜକୁମାରୀ ଶଶିସେନା, ଦୁହିଁଙ୍କ ଭିତରେ ଥିଲା ଅନାବେଳ ପ୍ରେମର ସମ୍ପର୍କ। ତନ୍ତ୍ର ସାଧିକା ଜ୍ଞାନ ଦେଇ ସେଦିନ ପଡ଼ିଥିଲା ଶବର ରାଜକୁମାର ଅହିମାଣିକ୍ୟର ରୂପ ଯୌବନରେ। ନିଜ କାମ ବାସନାକୁ ଚରିତାର୍ଥ କରିବା ପାଇଁ କରୁଥିଲା ତନ୍ତ୍ରର ପ୍ରୟୋଗ। ରାଜକୁମାର ଅହିମାଣିକ୍ୟକୁ ତନ୍ତ୍ର ପ୍ରୟୋଗ ବଳରେ ଜ୍ଞାନ ଦେଇ ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରି ନିଜ କାମ ବାସନାକୁ ଚରିତାର୍ଥ କରୁଥିଲା। ହେଲେ ରାଜକୁମାରୀ ଶଶିସେନା ନିଜ ପ୍ରେମିକ ପ୍ରବର ଅହିମାଣିକ୍ୟକୁ ଉଦ୍ଧାର କରିବା ପାଇଁ ମା ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ। ତାନ୍ତ୍ରିକା ଜ୍ଞାନଦେଈଙ୍କ କବଳରୁ ମୁକ୍ତି କରିଥିଲେ ନିଜ ପ୍ରେମିକ ରାଜକୁମାର ଅହିମାଣିକ୍ୟଙ୍କୁ। ଏମିତି ଏକ କାହାଣୀ ବହନ କରି ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ରହିଛି ନିମୁହି ଦେଉଳ। ଖାଲି ସେତିକି ନୁହେଁ, ଏହି ନିଆରା ପ୍ରେମ ମନ୍ଦିରର ପ୍ରେମ କାବ୍ୟକୁ ନେଇ ତିଆରି ହୋଇଛି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର। ପ୍ରେମୀ ଯୁଗଳମାନେ ମନ୍ଦିରକୁ ଆସି ପରସ୍ପର ଗୋଲାପ ଫୁଲ ଉପହାର ଦେଇ ନିଜର ପ୍ରେମକୁ ବାଣ୍ଟୁଥିବା ବେଳେ କାହିଁ କେତେ ଦିନରୁ ଅମର ପ୍ରେମର ସୁନ୍ଦର ସ୍ମୃତିକୁ ସାଇତି ରଖିଛି ସୁବର୍ଣ୍ଣପୁରର ଏହି ପ୍ରେମ ମନ୍ଦିର। ସେ ମନ୍ଦିରଟା ହେଉଛି ଆମର ଗୋଟେ ପ୍ରେମର ପ୍ରତୀକ, ଯେନ୍ଟାକି ଆମର ଅହିମାଣିକ୍ୟ ଜ୍ଞାନଦେଈ ମାଳୁଣୀ ଏବଂ ଶଶିସେନାଙ୍କର ପ୍ରେମର ପ୍ରତୀକ ବୋଲିକିନା ଧରାଯାଉଛି। ଆଉ ତାଙ୍କର ପ୍ରେମଟା ଥିଲା ଗୋଟେ ତ୍ରିକୋଣୀୟ ପ୍ରେମ। ଆଉ ତାଙ୍କର ପ୍ରେମରୁ ମନେ ପକାବାର୍ ଲାଗି ଆଉ ପ୍ରେମରୁ କିଛି ନୀତି ଶିକ୍ଷା ପାଇବାର୍ ଲାଗି ଆମେ ସବୁଥର ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେରେ ଆମେ ତାଙ୍କୁ ମନେ ପକାଇଥିଲୁ। ପୁରା ବିଶ୍ୱ ଯେତେବେଳେ ଗୋଟେ ପ୍ରେମ ଦିବସ ପାଳନ କରିବାର ପ୍ରସ୍ତୁତିରେ ଲାଗିଛେ, ସେ ସମୟରେ ସୋନପୁରରେ ଥିବାର ଶଶିସେନା ମନ୍ଦିରର ଗୁରୁତ୍ୱ କେତେନା ଏଇଟା ବଢ଼ିଯାଉଛେ। ଆମେ ତାଜମହଲକେ ଜାଣିଛୁ ଗୋଟେ ପ୍ରେମର ସ୍ମାରକୀ ହିସାବରେ, ଏବଂ ସେନ୍ତା ଗୋଟେ ପ୍ରେମର ସ୍ମାରକୀ ସୋନପୁରରେ ରହିଛେ ଯେନ୍ଟାକି ଗୋଟେ ତ୍ରିକୋଣୀୟ ପ୍ରେମର ସ୍ମାରକୀ। ମନ୍ତ୍ରୀପୁଅ ଅହିମାଣିକ୍ୟ, ରଜା ଝିଅ ଶଶିସେନା ଏବଂ ତନ୍ତ୍ର ସାଧିକା ଜ୍ଞାନଦେଇ ମାଳୁନୀର ପ୍ରେମର କଥା ଏଇନେ ରହିଛେ, ଏ ତ୍ରିକୋଣୀୟ ପ୍ରେମର କଥା ରହିଛେ। ନିହାତି ଭାବରେ ମନ୍ଦିରର ରକ୍ଷଣାବେକ୍ଷଣା ଏବଂ ତାର ପ୍ରଚାର ପ୍ରସାର ଦୃଷ୍ଟିରୁ ଟିକେ ଉଣା ରହିଗଲା ଭଳିଆ ଲାଗୁଛେ। ଯେନ୍ଟା ଯଦି ହେଇପାରତା ବୋଇଲେ ଏନିକେ ବହୁତ ଲୋକଙ୍କର ସମାଗମ ହେତା। ରାଜକୁମାର ଅହିମାଣିକ୍ୟ ଓ ରାଜକୁମାରୀ ଶଶିସେନାଙ୍କ ଭିତରେ ଥିବା ଅନାବେଳ ଓ ଶାଶ୍ୱତ ପ୍ରେମର ସ୍ମୃତି ସମସ୍ତଙ୍କ ପାଖରେ ବଞ୍ଚି ରହୁ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।